ଏକଦମ ଲଜ୍ଜା। ଗୋଟେ ବିଧାନସଭାରେ ସେ ଖେଳ ହଳ ଭଳିଆ ଭାବିଛନ୍ତି, ବୋଗ ଷ୍ଟେଟମେଣ୍ଟ ଗୁଡ଼ାକୁ ଦେଉଛନ୍ତି। ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ ଗଢ଼ା ହେଇନି, ବିଧାନସଭାରେ ଆପ୍ରୁଭ୍ ହେଇନି, ତୁମେ କେମିତି ଭାଗ ଚାଷୀ କାହାକୁ ବାଛିଲ, କେଉଁ ନାଡ଼ି ଦେଖିକି ତାଙ୍କ ବାଛିଲ, ଗୋଡ଼ ନାଡ଼ି ନା ହାତ ନାଡ଼ି ନା ଛାତି ନା ପିଚା, ଲଜ୍ଜା। କାହିଁକି ଚାଷୀମାନଙ୍କୁ ଏଭଳିଆ ଉପହାସ କରୁଛ, 950,000 ଭାଗ ଚାଷୀ, ହଁ 82% ଚାଷୀ ଆମେ ଭାରତବର୍ଷରେ ଓଡ଼ିଶାରେ, ଆମକୁ ନେଇ ତୁମେ ଆଉ ଖେଳନି। ଏଇ ମୌକାରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ 21 ବର୍ଷ ତୁମେ, ଆମେ ମରିଗଲୁ କରୋନାରେ, କାଲି କଣ୍ଟ ସରିଯାଇଛି, ମାର୍ଚ୍ଚ ଲାଷ୍ଟ ମଣ୍ଡି ଧାନ କ୍ରୀଡ଼ା, ଆଉ ମାସେ ଏକ୍ସଟେନ୍ସନ୍ କର, ବାରଣ୍ଡାରେ ଅଗଣାରେ ତଳେ ଫସଲ ନଷ୍ଟ ହୋଇଯାଉଛି, ବର୍ଷା ହୋଇଯାଉଛି, ହାତୀ ଗୋରୁ ଷଣ୍ଢ ଖାଇଯାଉଛନ୍ତି, ସବସିଡ଼ି ଦେଇ ତୁମେ ଧାନ କିଣ, ଚାଷୀକୂଳ ବଞ୍ଚା, ଫେର ଚାଷ ଆରମ୍ଭ ହୋଇଯିବ। ଲୋକ ଧାନ ବିକ୍ରି କରିପାରୁ, ଚାଷ କ'ଣ କରିବେ, ଧାନକୁ ବିକ୍ରି କରିବେ, ତୁରନ୍ତ ସରକାର କିଣନ୍ତୁ, ଚାଷ କରିବା ପାଇଁ ସୁଯୋଗ ଦିଅନ୍ତୁ, ମାସେ ଏକ୍ସଟେନ୍ସନ୍ କରିଦିଅନ୍ତୁ।